ଭାରତ ଅସ୍ୱଚ୍ଛତାର ସ୍ଥାନ ନାହିଁ, ବରଂ ସ୍ୱଚ୍ଛତାର ସ୍ଥାନ ଅଛି। ନାଇଁ ତ କାଇଁ ବାଜୁ ନାହିଁ ପହଣା ତଳେ ବାଜୁ ନେଇଗଲେ ସବୁ ଘରିକି ନେଇଗଲେ ମୁଁ ସେଇଥିପାଇଁ କହୁଥିଲି ପିଲା ଫଟୋ ଚୁଳିଆ ବା ତିନିଥର ଆଇଲାଣି ଆଉ କେତେଥର ଆସ ଛୁଟି ତ ପାଚିଗଲାଣି ତମର ଖାଲି ଫଟୋ ପାଇଁ ତମେ ଧାଇଁଲ କିନ୍ତୁ ପହଁରା ତମ କାମ ହାତ ବାଜୁ ନାହିଁ ଆଉ ଟିକେ ଆଗକୁ ଆସ ଭାଇ ତୁ ନୁଙ୍ଗି ପିନ୍ଧିକି ଆସିବୁ ଗୋଟେ ଫଟୋ ଉଠିଛ ତ ନୁଙ୍ଗି ପିନ୍ଧିକି ଆସିଛୁ ସକାଳିଆ ଯେତିକି ଆସୁଛନ୍ତି ମନ୍ଦିର।
ଭାରତ ଅସ୍ୱଚ୍ଛତାର ସ୍ଥାନ ନାହିଁ, ବରଂ ସ୍ୱଚ୍ଛତାର ସ୍ଥାନ ଅଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଅଭିଯାନକୁ ଆଗଭର ଦେଉଥିଲା ବେଳେ, ଅଗ୍ରାଧିକାର ଦେଉଥିଲା ବେଳେ, ସେତେବେଳେ ଫକୀରପୁର ମଧ୍ୟ କୌଣସି କ୍ଷେତ୍ରରେ ପଛରେ ପହଞ୍ଚି ନାହିଁ, ସବୁଠୁ ଆଗରେ।